ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଏମ୍ ସାହୁ। ଆପଣମାନେ ଦେଖୁଛନ୍ତି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ ସାହୁ ଟେକ୍। ଆଜି ଆମେ କଥା ହେବା ପାଇଁ ଯାଉଛେ, ଆପଣ ଆପଣଙ୍କର ମୋବାଇଲ କିମ୍ବା ଲ୍ୟାପଟପ୍ ସାହାଯ୍ୟରେ ଆପଣଙ୍କର ବ୍ୟାଙ୍କର ଡିବିଟି ଷ୍ଟାଟସ୍ କିଭଳି ଭାବରେ ଚେକିଂ କରିବେ, ତା ସମ୍ପୂର୍ଣ୍ଣ ବିବରଣୀ ଆଜି ଆପଣଙ୍କୁ ଦେବୁ। ଆପଣ ମୋବାଇଲ କିମ୍ବା ଲ୍ୟାପଟପ୍ ସାହାଯ୍ୟରେ NPCI ଦ୍ୱାରା ଆପଣଙ୍କର ବ୍ୟାଙ୍କର ଡିବିଟି ଷ୍ଟାଟସ୍ ଲିଙ୍କ୍ ଚେକ୍ କରନ୍ତୁ ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଭିଡ଼ିଓଟିକୁ ସ୍କିପ୍ କରିଲେ ଆପଣ କିଛି ବି ବୁଝିପାରିବେ ନାହିଁ, ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆପଣ ଆଧାର କାର୍ଡ଼ ସାଇଟ୍ରେ ଯାଇ ଯଦି ଚେକ୍ କରୁଛନ୍ତି, କେତେବେଳେ କେତେବେଳେ ସର୍ଭରଟି ଡାଉନ୍ ରହୁଛି। ତେଣୁ ଆପଣ NPCI ଦ୍ୱାରା ଆପଣଙ୍କ ଡିବିଟି ଷ୍ଟାଟସ୍ ଲିଙ୍କ୍ ଚେକ୍ କରନ୍ତୁ। ମୋବାଇଲ କିମ୍ବା ଲ୍ୟାପଟପ୍ରେ ଯେକୌଣସି ଏକ ବ୍ରାଉଜର୍ ଓପନ୍ କରନ୍ତୁ। ଓପନ୍ କଲା ପରେ ସେଥିରେ ଟାଇପ୍ କରନ୍ତୁ NPCI। Type କରିସାରିଲା ପରେ ସର୍ଚ୍ଚ ବାର୍ ଅଛି, ସର୍ଚ୍ଚ ବାର୍ରେ ଓକେ କରନ୍ତୁ। ଓକେ କଲା ପରେ ଦେଖିପାରୁଥିବେ national payment corporation of India, NPCI, www.npciorg.in। ଆପଣ ଏଇଥିରେ ଓକେ କରନ୍ତୁ। ଓକେ କଲା ପରେ ଆପଣଙ୍କୁ ଏମିତି ଏକ ପେଜ୍ ଓପନ୍ ହୋଇଯିବ। ଦେଖିପାରୁଥିବେ କଷ୍ଟମର୍ ଅଛି, କଷ୍ଟମର୍ରେ ଓକେ କରନ୍ତୁ। କଷ୍ଟମର୍ରେ ଓକେ କଲା ପରେ ଆପଣଙ୍କ ଭାରତ ଆଧାର ସେଟିଂ ଲେବୁଲ୍ ଟୁ BCI, ଆପଣ ଏଇଥିରେ ଓକେ କରନ୍ତୁ। ଓକେ କଲା ପରେ ଆପଣଙ୍କୁ ଆଉ ଗୋଟିଏ ନେକ୍ସଟ ପେଜ୍ ଓପନ୍ ହୋଇ ଆସିଯିବ। ବର୍ତ୍ତମାନ ଆପଣଙ୍କର ଆଉ ଗୋଟିଏ ନେକ୍ସଟ ପେଜ୍ ଓପନ୍ ହୋଇଯିବ। ଦେଖିପାରୁଥିବେ ବର୍ତ୍ତମାନ ରିଫ୍ରେଶ୍ ଚାଲିଛି, ଆପଣଙ୍କ ଆଉ ଗୋଟେ ପେଜ୍ ଓପନ୍ ହୋଇଯିବ। ଆଉ ଗୋଟେ ପେଜ୍ ଓପନ୍ ହେଲା ପରେ ଦେଖିପାରୁଥିବେ ଆପଣ ହୋମ୍ ଅଛି, ଆଧାର ସେଟିଂ ଅଛି, ଆକାଉଣ୍ଟ ଡିଟେଲ୍ ଅଛି, ଆଧାର ମ୍ୟାପିଂ ଷ୍ଟାଟସ୍। ଆପଣ ଏଇଥିରେ ଓକେ କରନ୍ତୁ। ଓକେ କଲା ପରେ ଆପଣଙ୍କର ଯେଉଁ ଆଧାର ନମ୍ବରଟି, ଆପଣ ଆଧାର ନମ୍ବରଟି ଏଣ୍ଟ୍ରି କରନ୍ତୁ। ଆପଣଙ୍କର ଆଧାର ନମ୍ବରଟି ଏଣ୍ଟ୍ରି କରିସାରିଲା ପରେ ଆପଣ ଦେଖିପାରୁଥିବେ କ୍ୟାପଚା ଅଛି, ଆପଣ କ୍ୟାପଚାଟି ଏଣ୍ଟ୍ରି କରନ୍ତୁ। କ୍ୟାପଚାଟି ଯେଉଁଭଳି ଭାବରେ ଲେଖା ହୋଇଥିବ, ଆପଣ ସେଇଭଳି ଭାବରେ ଆପଣଙ୍କ କ୍ୟାପଚାଟି ଏଣ୍ଟ୍ରି କରନ୍ତୁ। ବର୍ତ୍ତମାନ ମୁଁ ମୋର କ୍ୟାପଚାଟି ଏଣ୍ଟ୍ରି କରିଦେଲି। କ୍ୟାପଚାଟି ଏଣ୍ଟ୍ରି କରିସାରିଲା ପରେ ଦେଖିପାରୁଥିବେ ଆପଣଙ୍କର ଚେକ୍ ଷ୍ଟାଟସ୍, ଆପଣ ଏଇଥିରେ ଓକେ କରନ୍ତୁ। ଆପଣ ଏଇଥିରେ ଓକେ କଲା ପରେ ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବରରେ ଗୋଟିଏ OTP ଆସିବ। OTPଟି ଆପଣ ଏଣ୍ଟ୍ରି କରିସାରିଲା ପରେ ଆପଣ କନଫର୍ମ ଅଛି, କନଫର୍ମରେ ଓକେ କରନ୍ତୁ। କନଫର୍ମରେ ଓକେ କଲା ପରେ ଆପଣଙ୍କୁ ଏମିତି ଏକ ପେଜ୍ ଓପନ୍ ହୋଇଯିବ। ଆପଣଙ୍କର ଏମିତି ଏକ ପେଜ୍ ଓପନ୍ ହୋଇଯିବ। ଆପଣ ଦେଖିପାରୁଥିବେ ଆଧାର ନମ୍ବର ଅଛି, ବ୍ୟାଙ୍କ ମ୍ୟାପିଂ ଷ୍ଟାଟସ୍ ଅଛି, ବ୍ୟାଙ୍କ ନେମ୍ ଅଛି, ଲାଷ୍ଟ ଅପଡ଼େଟ୍ ଡେଟ୍ ଅଛି, ତାପରେ ମ୍ୟାଣ୍ଡେଟେଡ଼ ଡେଟ୍ ଅଛି। ଆପଣ ଏଇଭଳି ଭାବରେ ଆପଣଙ୍କର ଆଧାର କାର୍ଡ଼ ଦ୍ୱାରା କି ଆପଣ NPCI ଦ୍ୱାରା ଆପଣଙ୍କ ଆଧାର ନମ୍ବର ଲଗ୍ଇନ୍ କରି ଆପଣଙ୍କର ବ୍ୟାଙ୍କର ଡିବିଟି ଲିଙ୍କ ଷ୍ଟାଟସ୍ ଚେକ୍ କରିପାରିବେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିର ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏଣ୍ଡ ସବସ୍କ୍ରାଇବ୍ କରିବେ।